ଜୟ ମା ଶାରଳା। ଆମେ ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ପବିତ୍ର ରାମନବମୀ। ଆଜି ଆମେ ଆସିଥିଲୁ ମାଆଙ୍କ ପୀଠକୁ। ଦେଖ, ଏଠି ମାଆଙ୍କ ପୀଠକୁ ଆମେ ଆସିଛୁ। ଏବେ ମାଆଙ୍କ ପୀଠକୁ ଆମେ ଆସିଲୁଣୁ, ପ୍ରାୟ ରାତି 4:30 ହେବ। 4:30 ବେଳୁ ଆମେ ଆସିକି ଘରୁ ବାହାରିଲୁ। ଏଠି ଆସି ପହଞ୍ଚିଲୁ ସେ 5ଟା, ପ୍ରାୟ 5ଟା 10-15 ପାଖାପାଖି ଆମେ ପହଞ୍ଚି ଯାଇଥିଲୁ। ତ ମାଆଙ୍କ ଦର୍ଶନଟା ବି ବହୁତ ସୁରୁଖୁରୁରେ ଆମର ହେଇଗଲା। ଏବେ ଦେଖ, ଆମେ ମାଆଙ୍କ ପାଖରେ ଅଛୁ। ଏବେ ଭୋଗରାଗ ସବୁ ସାରି, ଆମେ ପୂଜା ଅର୍ଚ୍ଚନା ସାରି ଆମେ ଏବେ ଘରକୁ ବାହାରିବା ପ୍ରାୟ। ଯାହା ଆଜି ପବିତ୍ର ରାମନବମୀ, ରାମନବମୀରେ ଆଜି ମାଆଙ୍କ ଦର୍ଶନଟି ହେଇଗଲା, ବହୁତ ଖୁସି ଲାଗୁଛି। ବହୁତ ଭକ୍ତଙ୍କ ଭିଡ଼ ବି ଲାଗିଲାଣି। ପ୍ରାୟ ଆଜି ଦିନମାନ ସାରା ବହୁତ ଭକ୍ତଙ୍କ ଭିଡ଼ ଲାଗିବ, କାରଣ ଆଜି ଗୋଟେ ବହୁତ ଭଲ ଦିନ ଅଛି, ରାମନବମୀ। ତ ଯିଏ ମାଆଙ୍କ ଦର୍ଶନ କରିନାହାନ୍ତି, ମା ଜଲ୍ଦି ପଳେଇ ଆସନ୍ତୁ, ମାଆଙ୍କ ଦର୍ଶନ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଏବେ ଭାଇର ମୋର ଏଠି ଭୋଗ ଖାଉଛୁ। ମାଆଙ୍କ ପୂଜା ସାରି ଭୋଗ ଖାଉଛୁ। ଏବେ ଆମର ଗାଡ଼ି ରେଡ଼ି, ଆମେ ବାହାରକୁ ଯିବା ପାଇଁ। ଭାଇ, ହାଇ କରି ହାତରେ ଦେ। ଭୋଗ ଖାଇକି ମୋ ମୁଣ୍ଡ ଉପରେ ବସୁଛି, ଦେଖ। କ୍ୱାଲିଟି ଅଛି ଭାଇର। ପବନ ବାଜି ଆଖି ଲାଗିଯାଉଛି, ସେଥିପାଇଁ ଆମେ ଏଠି ବସି ଚା ପିଇଲୁ। ଆମେ ଆସି ଅଲରେଡ଼ି ଆମ ଘରେ ପହଞ୍ଚି ସାରିଛୁ। ଯେ ଆମ ଭିଡ଼ିଓରେ ନୂଆ ଆସୁଛନ୍ତି କି ଆମ ଭିଡ଼ିଓକୁ ଯେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଉ ଚ୍ୟାନେଲକୁ ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ, ଯଦି ଭଲ ନ ଲାଗୁଛି ବି କମେଣ୍ଟ କରନ୍ତୁ। ଭଲ ନ ଲାଗୁଥିଲେ ଆମେ ଭଲ କରିବାକୁ ଚେଷ୍ଟା କରିବୁ। ଯେଉଁଠି ସେୟାର କରିନାହାନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।